ॐ सर्वरूपमयी देवी सर्वं देवीमयं जगत् अहं विश्वरूपं तं नमामि परमेश्वरी। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 16/9/2020 ବୁଧବାର କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ରାହୁ କେତୁ ମହାଗ୍ରହଙ୍କର ଚଳନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତୀର୍ଥ ମୋଘା ନକ୍ଷତ୍ର ଚନ୍ଦ୍ରମା ସିଂହ ରାଶିରେ ସିଦ୍ଧି ଯୋଗ ବିଷ୍ଟିକରଣ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର ଘାତ ଚନ୍ଦ୍ରମା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ୟବସାୟିକ ପ୍ରତିଷ୍ଠାନ ମନ୍ଥର ଗତି ନେଇପାରେ। ଆଜି ଦିବସରେ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କ୍ଲାନ୍ତି ଆଣିଦେଇପାରେ। ଆଜି ଦିବସରେ ଆପଣଙ୍କର ଭୂମିଗତୀୟ ବିବାଦ ଲାଗିପାରେ ବା ଏ କ୍ଷେତ୍ରରେ ରହିଥିବା ପୂର୍ବ ବିବାଦ ଉଗ୍ର ରୂପ ନେଇପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭୂଦେବୀଙ୍କୁ ଅର୍ଘ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅନ୍ୟମାନଙ୍କ ପ୍ରତି ଆପଣଙ୍କର ସନ୍ଦେହାତ୍ମକ ଦୃଷ୍ଟିଭଙ୍ଗୀ ବଢ଼ିଯାଇପାରେ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆପଣ ଉତ୍ତେଜିତ ହୋଇପାରନ୍ତି। ଯାତ୍ରା ଆଦି କରୁଥିଲେ ଆଜି ଦିବସରେ ଆପଣଙ୍କୁ ଶାରୀରିକ ଆଘାତ ଲାଗିପାରେ। ଉପଚାର ସ୍ୱରୂପ ବୃଷଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଗୋମାତାଙ୍କୁ ଖାଦ୍ୟଶସ୍ୟ ଦିଅନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଆପଣଙ୍କୁ ପ୍ରତିରୋଧର ଶିକାର ହେବାକୁ ପଡ଼ିପାରେ। ଅଧିକ ଅର୍ଥବ୍ୟୟ ଆପଣଙ୍କ ଅର୍ଥନୀତିକୁ ପ୍ରଭାବିତ କରିପାରେ। ଉଚ୍ଚସ୍ୱରରେ କଥାବାର୍ତ୍ତା ଦ୍ୱାରା ଆପଣ ପ୍ରତିପକ୍ଷଙ୍କ ମନ କିଣି ନପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ବୁଦ୍ଧି ଅନୁଯାୟୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରନ୍ତି। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାର ଯୋଜନା ପ୍ରସ୍ତୁତ କରିପାରନ୍ତି। ରୋଗର ଉପଶମ ପାଇପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କ ଶିକ୍ଷାରେ ଆପଣ ପରିଚୟ ଦେଇପାରନ୍ତି। ଆପଣଙ୍କର ବିଚାରଧାରାକୁ ଅନ୍ୟମାନେ ଗ୍ରହଣ କରିପାରନ୍ତି। ଆଲୋଚନା ଆଦିରେ ଭାଗ ନେଉଥିଲେ ପ୍ରତିପକ୍ଷ ଆପଣଙ୍କ ନ୍ୟାୟିକ ପ୍ରକ୍ରିୟାକୁ ସମ୍ମାନ ଜଣାଇପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତୃମାନଙ୍କ ଦ୍ୱାରା ଆପଣ କଷ୍ଟ ଉଠାଇପାରନ୍ତି। ମାତୃମାନଙ୍କର ଶାରୀରିକ ସ୍ୱାସ୍ଥ୍ୟହାନି ହୋଇପାରେ। ଆଜି ଦିବସରେ ଭୂମିଗତ କାର୍ଯ୍ୟରେ ଆପଣଙ୍କୁ ଅଧିକ ସମୟ ବ୍ୟତୀତ କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟାରାଶି ପର୍ଯ୍ୟନ୍ତ ଗୋଚରୀୟ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଆଜି ଦିବସର ଉପାୟଟି ବ୍ୟବସାୟିକ ବ୍ୟକ୍ତିବିଶେଷ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ। ଆଜି ଦିବସରେ ଆପଣ ଧଳା ଅରଖ ଗଛଟିଏ ଠାବ କରନ୍ତୁ। ଆଜି ଦିବସରେ ଆପଣ ସ୍ନାନ ଶୌଚାଦି ସାରି କ୍ଷୀର ନେଇ ସେଇ ଧଳା ଅରଖ ଗଛ ମୂଳେ ଢାଳନ୍ତୁ ଏବଂ ଢାଳିବା ସମୟରେ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କରନ୍ତୁ। ଏହିପରି କ୍ରିୟା ଆପଣ 90 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନର ବୃଦ୍ଧି ହେବା ସହିତ ଉଚ୍ଚଶିକ୍ଷା ପ୍ରାପ୍ତି କରୁଥିବା ଛାତ୍ରଛାତ୍ରୀମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ନିଶ୍ଚିତ। ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସାନ ଭାଇମାନେ ଆପଣଙ୍କୁ ହତଶ୍ଚାହ କଲା ଭଳି କାର୍ଯ୍ୟକ୍ରମ କରିପାରନ୍ତି। ଆଜି ଦିବସରେ ଆପଣଙ୍କର ଦୂରସ୍ଥାନକୁ ଯାତ୍ରା ଖେଳକୁଦରେ ସମୟ ବ୍ୟତୀତ ହୋଇପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅଧସ୍ତନତ ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ ସହଯୋଗ କରି ଦୈନଚର୍ଯ୍ୟା କରନ୍ତୁ। ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଚାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମଧୁର
ବଚନ ବିନିମୟ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ ଅର୍ଥ ଲଗାଇବା କ୍ଷେତ୍ରକୁ ଭଲ ଭାବେ ଯାଞ୍ଚ କରି ନିଅନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରାପ୍ତି କରାଇପାରେ। ଉପଚାର ସ୍ୱରୂପ ବିଚାର ଆସି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ଭୂଲକ୍ଷ୍ମୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ବିଳମ୍ବିତ ଦୈନଚର୍ଯ୍ୟା ହୋଇପାରେ। ଆଜି ଦିବସରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବିଳମ୍ବରେ ସମ୍ପାଦିତ କରାଇପାରନ୍ତି। ଏହାଦ୍ୱାରା ଆପଣଙ୍କର ପ୍ରତିପକ୍ଷ ବା ଆପଣ ପ୍ରାପ୍ତି ହେବାକୁ ଥିବା ସମ୍ମାନ ଯଶ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତି ହୋଇନପାରେ। ଉପଚାର ସ୍ୱରୂପ ଆଜି ଦିବସରେ ଧନୁରାଶି ବ୍ୟକ୍ତିବିଶେଷ ଭଗବତୀ ଶ୍ରୀ ତାରିଣୀଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ସ୍ୱାଧୀନତା ହାନି ହୋଇପାରେ। ଅନ୍ୟ ଦ୍ୱାରା ଆପଣ ପୀଡ଼ା ଅନୁଭବ କରିପାରନ୍ତି। ପ୍ରତୀକ୍ଷା କରି କରି ଆଜି ଦିବସଟି ଆପଣଙ୍କର ବିତିଯାଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ରବିନାରାୟଣଙ୍କୁ ସ୍ମରଣ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷ ପ୍ରାପ୍ତି ହେବାକୁ ଥିବା ଅର୍ଥ ଆପଣଙ୍କ ପାଖରୁ ଫେରିଯାଇପାରେ। ଆଜି ଦିବସରେ ବନ୍ଧୁଙ୍କ ସହିତ ମତଭେଦ ହୋଇପାରେ। ଦୂରସ୍ଥାନକୁ ଯାତ୍ରା ଆପଣ ସ୍ଥଗିତ ରଖିପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କଳା ରଙ୍ଗର ଗୋମାତାକୁ ଗୁଡ଼ରେ ପ୍ରସ୍ତୁତ ଖାଦ୍ୟ ଶସ୍ୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରକୁ ବ୍ୟାପକ କରିବାକୁ ଚେଷ୍ଟା କରିପାରନ୍ତି। ପିତୃମାନଙ୍କ ସହିତ ଅଧିକ ସମୟ ଆପଣ ବ୍ୟତୀତ କରିପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅତିଥି ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ଗୋଚରୀୟ ଚନ୍ଦ୍ରମାଙ୍କର ଆଜି ଦିବସରେ ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦ୍ଧତ୍ୱଂ ଦେବୀ ଭିସ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାମ ବ୍ରଦା ଭବ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। Thank you.